हेलो गाइस, हेलो फ्रेंड्स, मैं आज बनेगा छोले। प्रथम ମୁଁ ରାତି ସାରା ଛୋଲେ କାବୁଲା ବୁଟ ବତୁରେଇକି ରଖିଥିବେ ତାକୁ ଫାଷ୍ଟ ସିଝେଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ତାପରେ ହଳଦୀ ପକାଇବା। 2 ଗ୍ଲାସ୍ ପାଣି ଦେଇଦେବା। ଲୁଣ ପକେଇବା, ହଳଦୀ, ପିଆଜ ଗୋଟେ ବଡ଼ ପିଆଜ ନେଇକି ଟମାଟୋ କଞ୍ଚା ପାଣି ଲଙ୍କା ଦେବା। 3ଟା ହୁଇସିଲ୍ ଆସିବ। ତାପରେ ଟମାଟୋ, ପିଆଜ, କଞ୍ଚା ଲଙ୍କା ତେଲ ଦେବା ଟିକେ, ତାପରେ ଜିରା ପକାଇବା, ତାପରେ ପିଆଜ ପକାଇବା, କଞ୍ଚାଲଙ୍କା ପକାଇବା, କଞ୍ଚାଲଙ୍କା ଟମାଟୋ ପକାଇବା, ଟମାଟୋ ଟିକେ ଲୁଣ ଦେଇକି ଭାଜିଦେବା। ଲୁଣ ଦେଲେ ଭାଜି ହେଇଯାଏ, ମେଲ୍ଟ ହେଇଯାଏ ଭଲସେ। ଦେଖନ୍ତୁ ଖରିଆ କଲର୍ ଟିକେ ଆସିଲା, ତାପରେ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ପକାଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଲଙ୍କାଗୁଣ୍ଡ, ଛୋଲେ ମସଲା ତାକୁ ପକାଇ ଟିକେ ପାଣି ଦେଇକି କଷେଇଦେବା। ମସଲା ଯେମିତି ତେଲ ଯେମିତି ଛାଡ଼ିଯାଏ ସେମିତି କଷେଇବେ। ତେଲ ଦେଖିବେ ଆସିଲେ ତାପରେ ଛୋଲେ କାବୁଲା ବୁଟ ଯେଉଁ ସିଝେଇକି ରଖିଦେବା ତାକୁ ପକାଇଦେବା। ଟିକେ ତାକୁ 10-15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ ଆମର ହେଇଗଲା ଛୋଲେ ଗରମ ମସଲା ଦେଇଦେବା। ତରକାରୀ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ କସ୍ତୁରୀ ମେଥି ତାହେଲେ ଟିକେ ସେୟାର, ପକାଇବା। ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମା ଭୁଲନ୍ତୁ। ରହିଲି, ନମସ୍କାର। ଧନିଆ ପତ୍ର ହେଇଗଲାଣି ଛୋଲେ।